ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2023 ମସିହା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭାଭିନନ୍ଦନ। ନୂଆବର୍ଷର ନୂଆ ସପ୍ତାହର ସାପ୍ତାହିକ ପଞ୍ଜିକା ଭିଡ଼ିଓରେ ସାଦର ସ୍ୱାଗତ। ଆଜିର ଭିଡ଼ିଓରେ ଜାନୁଆରୀ 1 ତାରିଖ ରବିବାର ଠାରୁ 7 ତାରିଖ ଶନିବାର ପର୍ଯ୍ୟନ୍ତ ପଞ୍ଜିକା ବିଷୟରେ ଆସନ୍ତୁ ଜାଣିବା। ଆଜି ଇଂରାଜୀ 2023 ମସିହା ଜାନୁଆରୀ ମାସ 1 ତାରିଖ ପୌଷ ଶୁକ୍ଳପକ୍ଷ ରବିବାର, ଦଶମୀ ତିଥି, ଧନୁ ମାସ 17 ଦିନ, ଇଂରାଜୀ ନୂତନ ବର୍ଷ 2023 ମସିହା ଆରମ୍ଭ। ଆଜି ଦଶମୀ ତିଥିର ଅବଧି ରାତି 7:12 ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6:21-41 ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5:16-49। ଆଜିର ରାହୁକାଳ ଅପରାହ୍ନ 3:57 ସନ୍ଧ୍ୟା 5:19 ମଧ୍ୟରେ। ଆଜି ଦଶମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, କଳମ୍ବ ଖାଇବା ନିଷେଧ। ରାତି 7:12 ପରେ ଶିମ୍ବ ଖାଇବା ମନା। ଆଜି ଶାମ୍ବ ଦଶମୀ, ସୂର୍ଯ୍ୟପୂଜା ଉପକୂଳ ଜିଲ୍ଲାମାନଙ୍କରେ ବିଶିଷ୍ଟ ପର୍ବ। ପୁତ୍ରର ଆରୋଗ୍ୟତା ତଥା ଧନ ଐଶ୍ୱର୍ଯ୍ୟ ବୃଦ୍ଧି ପାଇଁ ପ୍ରତ୍ୟେକ ସୂର୍ଯ୍ୟପୂଜା କରି ବାଇଗଣ ପତ୍ରରେ କ୍ଷୀରି, ପୁରୀ, କାକରା ପ୍ରଭୃତି ସମର୍ପଣ ପୂର୍ବକ ପାଇଥାନ୍ତି। ରାତ୍ରରେ ବୁଢ଼ା ଚକୁଳି ଅଶୁଭ ନିରାକରଣ ପାଇଁ ପୂଜା କରାଯାଇଥାଏ। କେହି କେହି ଶାମ୍ବ ଦଶମୀକୁ ସମ୍ବର ଦଶମୀ ମଧ୍ୟ କହିଥାନ୍ତି। ଆଜି ଶ୍ରୀ ସୂର୍ଯ୍ୟଦେବଙ୍କର କୋଣାର୍କଠାରୁ ଚନ୍ଦ୍ରଭାଗା ତୀର୍ଥକୁ ରଥଯାତ୍ରା। ଇଂରାଜୀ 2023 ମସିହା ଜାନୁଆରୀ ମାସ 2 ତାରିଖ ପୌଷ ଶୁକ୍ଳପକ୍ଷ ସୋମବାର, ଏକାଦଶୀ ତିଥି, ଧନୁ ମାସ 18 ଦିନ। ଏହି ଦିନ ଏକାଦଶୀ ତିଥିର ଅବଧି ରାତ୍ର 8:24 ପର୍ଯ୍ୟନ୍ତ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6:22-58 ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5:17-25। ଏହି ଦିନ ରାହୁକାଳ ସକାଳ 7:46-9:08 ମଧ୍ୟରେ। ଏହି ଦିନ ଏକାଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ଶିମ୍ବ ଖାଇବା ନିଷେଧ। ଏହି ଦିନ ସର୍ବସମ୍ମତ ପୁତ୍ରଦା ଏକାଦଶୀ, ଉପବାସ ଓ ହଳ ନିଷେଧ। ଇଂରାଜୀ 2023 ମସିହା ଜାନୁଆରୀ ମାସ 3 ତାରିଖ ପୌଷ ଶୁକ୍ଳପକ୍ଷ ମଙ୍ଗଳବାର, ଦ୍ୱାଦଶୀ ତିଥି, ଧନୁ ମାସ 19 ଦିନ। ଏହି ଦିନ ଦ୍ୱାଦଶୀ ତିଥିର ଅବଧି ରାତ୍ର 10:02 ପର୍ଯ୍ୟନ୍ତ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6:23-17 ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5:18-2। ଏହି ଦିନ ରାହୁକାଳ ଅପରାହ୍ନ 2:36-3:58 ମଧ୍ୟରେ। ଏହି ଦିନ ଦ୍ୱାଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ପୋଇ ଖାଇବା ନିଷେଧ। ଯେଉଁମାନେ ଗତ ସୋମବାର ଦିନ ଏକାଦଶୀ ଉପବାସ ପାଳନ କରିଛନ୍ତି ସେମାନେ ଏହି ଦିନ ସକାଳ 6:32-10:10 ମଧ୍ୟରେ ପାରଣ କରିପାରିବେ। ଇଂରାଜୀ 2023 ମସିହା ଜାନୁଆରୀ ମାସ 4 ତାରିଖ ପୌଷ ଶୁକ୍ଳପକ୍ଷ ବୁଧବାର, ତ୍ରୟୋଦଶୀ ତିଥି, ଧନୁ ମାସ 20 ଦିନ। ଏହି ଦିନ ତ୍ରୟୋଦଶୀ ତିଥିର ଅବଧି ରାତ୍ର 12:01 ପର୍ଯ୍ୟନ୍ତ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6:23-34 ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5:18-37। ଏହି ଦିନ ରାହୁକାଳ ଦିବା 11:53-15 ମଧ୍ୟରେ। ଏହି ଦିନ ତ୍ରୟୋଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ବାଇଗଣ ଖାଇବା ନିଷେଧ। ଏହି ଦିନ ଶିବ ପ୍ରଦୋଷ ବ୍ରତ। ଏହି ଦିନର ଶୁଭକର୍ମ ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାସନ, ବିଦ୍ୟାରମ୍ଭ, ଦେବତା ଗଠନ, ଜଳାଶୟ ପ୍ରତିଷ୍ଠା, ଭୂମିପୂଜା, ପୁରାତନ ଗୃହପ୍ରବେଶ ପ୍ରତିଷ୍ଠା, ନବବସ୍ତ୍ର ପରିଧାନ, କ୍ରୟ ବିକ୍ରୟ, ନାଟ୍ୟ ଚଳଚ୍ଚିତ୍ର, ବାଣିଜ୍ୟ ବ୍ୟବସାୟ ଆରମ୍ଭ ଇତ୍ୟାଦି। ଇଂରାଜୀ 2023 ମସିହା ଜାନୁଆରୀ ମାସ 5 ତାରିଖ ପୌଷ ଶୁକ୍ଳପକ୍ଷ ଗୁରୁବାର, ଚତୁର୍ଦ୍ଦଶୀ ତିଥି, ଧନୁ ମାସ 21 ଦିନ। ଏହି ଦିନ ଚତୁର୍ଦ୍ଦଶୀ ତିଥିର ଅବଧି ରାତ୍ର 2:14 ପର୍ଯ୍ୟନ୍ତ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6:23-51 ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5:19-15। ଏହି ଦିନ ରାହୁକାଳ ଅପରାହ୍ନ 1:15-2:37 ମଧ୍ୟରେ।
ଏହି ଦିନ ଚତୁର୍ଦ୍ଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ବିରିଦ୍ରବ୍ୟ ଖାଇବା ନିଷେଧ। ଏହି ଦିନ ଶିବ ଉପବାସ ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା। ଇଂରାଜୀ 2023 ମସିହା ଜାନୁଆରୀ ମାସ 6 ତାରିଖ ପୌଷ ଶୁକ୍ଳପକ୍ଷ ଶୁକ୍ରବାର, ପୂର୍ଣ୍ଣିମା ତିଥି ଧନୁ ମାସ 22 ଦିନ। ଏହି ଦିନ ପୂର୍ଣ୍ଣିମା ତିଥିର ଅବଧି ରାତ୍ର 4:38 ପର୍ଯ୍ୟନ୍ତ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6:24:06 ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5:19:53। ଏହି ଦିନ ରାହୁକାଳ ଦିବା 10:31-11:53 ମଧ୍ୟରେ। ଏହି ଦିନ ପୂର୍ଣ୍ଣିମାର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ମାଛ ମାଂସ ଆମିଷ ଆଦି ଖାଇବା ନିଷେଧ, ସ୍ତ୍ରୀ ସମ୍ଭୋଗ ଓ ତୈଳ ସେବନ ବର୍ଜନୀୟ। ଏହି ଦିନ ପବିତ୍ର ଦେବାଭିଷେକ ପୂର୍ଣ୍ଣିମା, ଚନ୍ଦ୍ରପୂଜା, ଅର୍ଘ୍ୟଦାନ। ଏହି ଦିନ ସମସ୍ତ ଦେବଦେବୀଙ୍କର ଅଭିଷେକ ଉତ୍ସବ। ଏହି ଦିନ ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାରେ ପୁଷପୁନେଇ ପର୍ବ। ଏଥିସହିତ ଏହି ଦିନ ଶ୍ୱେତ ସୋରିଷ ସର୍ବଶୋଧି ଜଳରେ ସ୍ନାନ କଲେ ଅଲକ୍ଷ୍ମୀ ବା ଦାରିଦ୍ରତା ଦୂର ହୋଇଥାଏ। ସ୍ନାନ ପରେ ଯଥାଶକ୍ତି ନୂତନ ବସ୍ତ୍ର ପରିଧାନ କରି ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ କିମ୍ବା ଇଷ୍ଟଦେବଙ୍କୁ ଦର୍ଶନ କଲେ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଇଂରାଜୀ 2023 ମସିହା ଜାନୁଆରୀ ମାସ 7 ତାରିଖ ପୌଷ କୃଷ୍ଣପକ୍ଷ ଶନିବାର, ପ୍ରତିପଦା ତିଥି ଧନୁ ମାସ 23 ଦିନ। ଏହି ଦିନ ପ୍ରତିପଦା ତିଥିର ଅବଧି ଅହରାତ୍ର। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6:24:20 ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5:20:31। ଏହି ଦିନ ରାହୁକାଳ ସକାଳ 9:09-10:32 ମଧ୍ୟରେ। ଏହି ଦିନ ପ୍ରତିପଦାର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ପାଣିକଖାରୁ ଖାଇବା ନିଷେଧ। ଏହି ଦିନଠାରୁ ମାଘବ୍ରତ ସ୍ନାନ ଆରମ୍ଭ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏ ସପ୍ତାହର ସାପ୍ତାହିକ ପଞ୍ଜିକାକୁ ଏଇଠାରେ ରଖୁଛି। ପୁଣି ଆସନ୍ତା ସପ୍ତାହରେ ସାକ୍ଷାତ ହେବ। ଧନ୍ୟବାଦ।